ଦେଖନ୍ତୁ ସାରା ରାଜ୍ୟରେ ବିଜେପି ବିଜେଡ଼ି ଉପରେ ଲୋକଙ୍କର ବିଶ୍ୱାସ ତୁଟିଗଲାଣି। କଂଗ୍ରେସ ଏକଜୁଟ ହେବା ଆବଶ୍ୟକତା ରହିଛି। ବିଧାୟକମାନଙ୍କର କିଛି କର୍ତ୍ତବ୍ୟ ରହିଛି ଯେ ସଂଗଠନକୁ ସୁଦୃଢ଼ କରିବା ପାଇଁ। ଯେହେତୁ ମୁଁ ଆଜି ଆପଣମାନଙ୍କୁ ଖୋଲାଖୋଲି କହିବାକୁ ଚାହେଁ, ମାନ୍ୟବର ରାହୁଲ ଗାନ୍ଧୀଙ୍କୁ ଆମେ ଅନୁରୋଧ କରିଛୁ, ସବୁ ବିଧାୟକମାନେ ଅନୁରୋଧ କରିଛୁ, ଆମକୁ ସମୟ ଦିଅନ୍ତୁ। କଂଗ୍ରେସର ଏ ଯେଉଁ ବିପର୍ଯ୍ୟୟ ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ଆମେ ସଂଗଠନକୁ କିପରି ଭାବରେ ଦୃଢ଼ କରିବୁ, ସେ ବାର୍ତ୍ତା ଆମକୁ ଆପଣ ଦିଅନ୍ତୁ, ଆମକୁ ସମୟ ଦିଅନ୍ତୁ, ଆମେ ଆଲୋଚନା କରିବୁ କିପରି ଭାବରେ ସଂଗଠିତ ହୋଇ ଆମେ ଯିବୁ, ଲୋକଙ୍କ ପାଖରୁ ଯିବୁ। ଆସନ୍ତା ପଞ୍ଚାୟତ ନିର୍ବାଚନ ଅଛି, ଏବେ ଆମର ମ୍ୟୁନିସିପାଲିଟି ନିର୍ବାଚନ ଅଛି, ଏବେ ଆମର 2024 MLA MP ଇଲେକ୍ସନ୍ ଅଛି। ଏ ଯେଉଁ ଭାଗ ହେଇକିରି ଅଛନ୍ତି, ବିଭିନ୍ନ ପ୍ରକାର କାହା ସହିତ କାହାର ପଡ଼ୁନି, ସିନିୟର ଲିଡ଼ରମାନଙ୍କ ସହିତ ସମସ୍ତଙ୍କୁ ଏକଜୁଟ କରିବା ପାଇଁ, ସମସ୍ତଙ୍କୁ ଗୋଟେ ଛତା ତଳେ, ରାହୁଲ ଗାନ୍ଧୀଙ୍କର ଛତା ତଳେ ଏକତ୍ରିତ କରିବା ପାଇଁ ଆମେ ତାର ପ୍ରୟାସ କରୁଛୁ ଏବଂ ରାହୁଲ ଗାନ୍ଧୀଙ୍କୁ ସମୟ ମାଗିଛୁ।